कालिठू खोलिब दशम एवं द्वादश श्रेणी बहुदिन पर स्कूल खोलिबा को जाउथिबारु चली प्रस्तुति क्लासरूम को सानिटाइज करा जाइछि। यहासह स्कूल परिसर को परिष्कार परिच्छन्न मध्य करा जाउछि। कोरोना गाइडलाइन माने छात्र छात्री किपरि स्कूल को आसिबे सुरुखुरु रे पाठ पढ़ी घर को फेरिबे सेतिपई सब प्रकार व्यवस्था करा जाउछि। दीर्घ दिन पर स्कूल खोलुथिबारु क्लासरूम शिक्षादान को नहीं छात्र छात्री अभिभावक एवं शिक्षक बेस खुशी अछन्ति। तबे भद्रक रे किभली भाबरे व्यवस्था करा जाउची कारण आसंता काली ठारु क्लासरूम क्लास खोलिबा को जाउची पिला माने सेठारे पाठ पढ़िबे किंतु दीर्घ दिनर गैप परे जेतेबेले स्कूल खोलुची सेठी प्रकृति रे वर्तमान दृश्य किभली रहिची कोन कोन व्यवस्था करा जाउची से संपर्क रे अधिक आलोचना करिबा पई भद्रक रु जोडी छेंदे हम प्रतिनिधि अजय पंडा। अजय जानिबा पई चाहबु आपण वर्तमान केऊ स्कूल रे अछंती एवं स्कूल रे प्रस्तुति किभली देखुचंती कारण आसंता काली ही स्कूल खोलुची। भद्रक जिलार तपनेश्वर उच्च विद्यालय बर्तमान स्कूल दृश्य देखा चाहिए समस्त प्रकार प्रस्तुति सरी पिला सचेतनता पोस्टर लगी पाने आसवे और जमी भाव में मास्क सब पिंधे और क्लासरूम रहा कह जेहेतु दीर्घ दिन धरिक बंद था स्कूल से टीएमसी करा जाइथिला तो से दृष्टि देखा गले तो स्कूल को सब सानिटाइजेसन आवश्यकता थिला तेणुक स्कूल को सब क्लासरूम जो रही सानिटाइज करा जाइछि एवं जो बेंच रही पिला मार छात्र छात्री माने बसिबे ताकु सब से सुव्यवस्थित भाव में करा जाइछि कारण सब पिला माने सामाजिक दूरता एई स्थान रे बसिबे एवं जत्ते पिला रहिछन्ति से माने केमिति सामाजिक दूरता रक्षा करिवे एवं जति समय से माने आसिबे सब बेले मास्क पिंधिबे ता सहित विद्यालय तरफ कह हैंड वॉश आउ सानिटाइजर व्यवस्था करा जाइछि सानिटाइजेशन तो सरी कि छड़ा गोटे आइसोलेसन रूम प्रस्तुत कर रखा जाइछि जदि पिला माने आसुछन्ति सेमानकर कोनोसी लक्षण देखा जाउछि आसीबा परे सेमानकर हटात जदि देह खराब होउछि किबा सेमिति कोनोसी लक्षण देखा जाउछि तो सेमानकु से आइसोलेसन जो क्लासरूम रहिछि सेही आइसोलेसन क्लासरूम रे सेमानकु रखा जिवो समस्त व्यापक व्यवस्था सरी पिला मानकर जो दायित्व वर्तमान संपूर्ण रहुची शिक्षक मानकर तो प्रथम आम जो स्थानीय सहकारी शिक्षक अच्छा जे वर्तमान अच्छा प्रतिक्रिया नहीं जावा कौन कहे केमी भाव में प्रस्तुति आप आम दीर्घ दिन विद्यालय बंद रहा आम स्कूल आसंता का 26 तारीख स्कूल खोलिया जाऊँ प्रथम न्यूज 7 को धन्यवाद जनाऊँ से आसी ग्रामांचल रिपोर्ट ग्रहण जो आसंता का जो खोल पिला प्रथम पिला जीवन रक्षा से आम ध्यान देचु एवं पिलाने गार्डियन मीटिंग जो डाकी से आम कहलु पाने सानिटाइजर आने सहित निजे मास्क मस्ट आउ सोशल डिस्टेंस मेंटेन करेंगे आम स्कूल तरफ सानिटाइजर जोगेदेवु हैंड वॉश जोगेदेवु पाने जदि टीफिन आनती क्या सेयार करेंगे ना आउ पानी बोतल निज पाखे रखिए जो 10 दिन 10 रु 1:30 पर्यंत जो मैंने पाठ पढ़े से सुरक्षित रखे आम प्रोत्साहन देवु एवं पिलामन निजु निजे सुरक्षित रहिबे एवं ता सहित आम सरकार विभिन्न पोस्टर जो सरकार जोगे पोस्टर को आम आम जो वाले लगे अजय मु फेरुची आपण को पाखु को केवल जे भद्रक र नुहे सब स्थान रे जेतु दशम एवं द्वादश श्रेणी खोलुची आसंता काली ठारु प्रकृत रे वर्तमान संबलपुर रे स्कूल मानकरे किभली प्रस्तुति करा जायछि सेठी व्यवस्था वर्तमान कोन करा जायछि स्कूल जेतु बहुत दिन र व्यवधान परे स्कूल खोलिबा को जायछि सेठी दृश्य किभली बारे रहिछि से संपर्क रे आलोचना करबा हम सते लाइव रे जोडी छेंदे हम प्रतिनिधि गुणमणि विश्वाल। गुणमणि प्रथमे जानिबा पई चाहिबु आपण केउ स्थान रे रहिछन्ती एवं सेठी किभली पूर्व प्रस्तुति करा जायछि आसंता कालीठु खोलुछि दशम एवं द्वादश श्रेणी। निश्चित भाव देखु आम अच्छे संबलपुर म्युनिसिपल सरकारी उच्च विद्यालय ठारे एवं एठी फुल दम रे प्रस्तुति चलती जेहेतु आसंता काली स्कूल खोलिबो एवं जो दशम श्रेणी पिला पाठ पढ़ाक आसबे कि सब बड़ कथा है संबलपुर सहर सबू स्कूल खोलू ना आसंता काली
ଯେ ଯେହେତୁ 30 ତାରିଖ ଠାରୁ ମେଟ୍ରିକ୍ ପରୀକ୍ଷା ରହିଛି ଏବଂ ମେଟ୍ରିକ୍ ପରୀକ୍ଷା ଯେହେତୁ ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରୁଛନ୍ତି 30 ତାରିଖ ଠାରୁ ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ଯେଉଁ ପରୀକ୍ଷା ସରିବ 6 ତାରିଖ ପରେ ସ୍କୁଲ ଖୋଲିବ, କିନ୍ତୁ ଅବଶିଷ୍ଟ ଯେଉଁ ସ୍କୁଲ ଗୁଡ଼ିକ ରହିଲା ସେହି ସ୍କୁଲ ଗୁଡ଼ିକ ଖୋଲିବ ଏବଂ ମ୍ୟୁନିସିପାଲ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି ଏଠିକାର ଆପଣ ପରିବେଶ ଦେଖୁଥିବେ, ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲୁଛି ଏମାନେ ଫୁଲ୍ ପ୍ରସ୍ତୁତି ଚଲାଇଛନ୍ତି ଏବଂ ପ୍ରସ୍ତୁତି ହିସାବରେ ଯେମିତି ପୋଛା କରିବା କଥା ଏବଂ ସଫେଇ କରିବା କଥା, ସାନିଟାଇଜ୍ କରିବା କଥା, ଏ ତମାମ କାର୍ଯ୍ୟକ୍ରମ ପୂର୍ବରୁ ଥରେ ହୋଇଛି ଏବଂ ପୁଣି ଥରେ ଏମାନେ କରୁଛନ୍ତି। ଯେହେତୁ ଆସନ୍ତାକାଲି ଛାତ୍ରଛାତ୍ରୀ ଆସିବେ ଏଠି ପାଠ ପଢ଼ିବେ ଅଫ୍ଲାଇନ୍ ମାଧ୍ୟମରେ ଦୀର୍ଘଦିନ ପରେ ପାଠ ପଢ଼ିବେ, ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ନିଜେ ପ୍ରଧାନ ଶିକ୍ଷକ ଏ ଘଟଣାକୁ ସୁପରଭାଇଜ୍ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଇଏ ହେଉଛି ଚିତ୍ର। ଏଭଳି ସମ୍ବଲପୁର ସହରର ବିଭିନ୍ନ ସ୍କୁଲରେ କିଏ ଗତକାଲିଠାରୁ ତାଙ୍କର କାର୍ଯ୍ୟକ୍ରମ ସାରିଛନ୍ତି, ତ କେଉଁ ସ୍କୁଲମାନଙ୍କରେ ଆଜି ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ଇଏ ଯେଉଁ ସଫେଇ କାର୍ଯ୍ୟକ୍ରମ ସାନିଟାଇଜ୍ କାର୍ଯ୍ୟକ୍ରମ ସବୁ ସରିବ ଏବଂ ଯେଉଁ ଏସ୍ଓପି ପ୍ରଦାନ କରିଛି ଗଣଶିକ୍ଷା ବିଭାଗ ଏସ୍ଓପି ଅନୁସାରେ ତାଙ୍କର ଯେଉଁ ପାଠପଢ଼ା ଆରମ୍ଭ ହେବ, ତେବେ ପ୍ରଧାନ ଶିକ୍ଷକଙ୍କୁ ଟିକିଏ ପଚାରି ବୁଝିବା ଯେ ଏସ୍ଓପି କ'ଣ ଆସିଛି, କେଉଁ ହିସାବରେ ସେମାନେ ପାଠପଢ଼ା ଜାରି ରଖିବେ, କେତେ ଛାତ୍ରଛାତ୍ରୀ ଏ ସ୍କୁଲରେ ଅଛନ୍ତି। ସାର୍ ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଏସ୍ଓପିରେ କ'ଣ ଅଛି, କେମିତି ପାଠପଢ଼ା ହେବ, କେତେ ଛାତ୍ରଛାତ୍ରୀ ଦଶମରେ ଆପଣଙ୍କର ଏଠି ଅଛନ୍ତି ଏବଂ ଅନଲାଇନ୍ ନବମ ଯେହେତୁ ପାଠପଢ଼ା ହେବ ତାଙ୍କ ପାଇଁ ସମୟ କେମିତି ବାହାର କରିବେ, କ'ଣ ପ୍ରସ୍ତୁତି କରୁଛନ୍ତି ସାର୍? ସରକାରଙ୍କ ଏସ୍ଓପିର ଅନୁସାରେ ଆମର ଦେଇଛନ୍ତି ରିଓପନିଂ କରିବା ପାଇଁ, କାଲିଠୁ ସ୍କୁଲ ଖୋଲା ହେବ 26 ତାରିଖରୁ। ଆଉ ଆମେ ତା ଆଗରୁ ପୁରା ପ୍ରସ୍ତୁତି କରିସାରିଛୁ, SMDC ଏବଂ PTA ଯେଉଁଟା ଅଛନ୍ତି ମେମ୍ବର ପ୍ୟାରେଣ୍ଟସ୍ ମେମ୍ବର ତାଙ୍କୁ ଆଣିକି ଆମେ କାଲି ମିଟିଂ କରିସାରିଛୁ, ଆଉ ତାଙ୍କୁ ଏସ୍ଓପିର ଯେଉଁଟା ରହିଛି ଗାଇଡ଼ଲାଇନ୍ ସବୁ ଆମେ ବୁଝାଇ ଦେଇଛୁ। ତ ଛୁଆମାନଙ୍କୁ ମାସ୍କ ପିନ୍ଧିକି ପଡ଼ିଲେ ନିଜ ପିଲାଙ୍କୁ ପିନ୍ଧିବେ ବାଧ୍ୟ କରି ପାରିବେ, ଆପଣଙ୍କର ହାଇଜିନ୍ ଫୁଡ଼୍ ଧରିକି ଆସିବେ, ୱାଟର ବଟଲ ପାଣି ପାଇଁ ସୁବିଧା କରିଛୁ, ଆମେ ଏକ୍ୱାଗାର୍ଡ କରିକି ସୁବିଧା କରିଛୁ, କିନ୍ତୁ ଫିର୍ ବି ତଥାପି ସେମାନେ ନିଜର ପାଣି ବଟଲ ଧରିକି ଆସିବେ। ଆଉ ଆମେ ତାଙ୍କୁ ବସିବା ପାଇଁ ତାଙ୍କର ଯେଉଁଟା ଡେସ୍କ କରାହେଉଛି ଅଲ୍ଟରନେଟ୍ ଗୋଟେ ପରେ ଗୋଟେ ଆମେ ଛାଡ଼ିକି ରଖୁଛୁ, ସେ ନମ୍ବରିଂ କେଉଁ ବେଞ୍ଚରେ କେଉଁ ଷ୍ଟୁଡେଣ୍ଟ ବସିବ ଗୋଟେ ପାର୍ଟିକୁଲାର ସେ ତା ରୋଲ୍ ନମ୍ବର ଅନୁସାରେ ନମ୍ବର କରିଦିଆହେବ, ସେ ଛୁଆ ସେଥିରେ ହିଁ ବସିବ, ଅନ୍ୟ ଜାଗାରେ ବସିବନି ସେ। ସାର୍ ଯେଉଁ ପ୍ୟାରେଣ୍ଟସ୍ ଏବଂ ଯେଉଁ ମିଟିଂଟା ହେଲା ସେଥିରେ ସମସ୍ତ ବିଭାଗ ସହମତି ପ୍ରକାଶ କରିଛନ୍ତି କି, ଏବଂ ଅନ୍ୟପକ୍ଷରେ କେତେ ଛାତ୍ରଛାତ୍ରୀ ଅଛନ୍ତି ଦଶମରେ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଶ୍ରେଣୀଗୃହ ଅଛି କି ନାହିଁ, କେମିତି ପ୍ରସ୍ତୁତି ଆପଣଙ୍କର? ଦେଖନ୍ତୁ ଦଶମ ଶ୍ରେଣୀରେ ଆମର 33 ଜଣ ପିଲା ଅଛନ୍ତି, 33 ଅଛନ୍ତି, ତ ଗାଇଡ଼ଲାଇନ୍ର ଅନୁସାରେ 20 ରୁ 25 ଜଣ ଗୋଟେ ରୁମ୍ରେ ବସିବେ, ତ ଆମେ 2ଟା ରୁମ୍ କରୁଛୁ, 2ଟା ରୁମ୍ରେ ଆମେ ଅଧ୍ୟୟ ଦେଇକରି ବସିବୁ। ଆଉ ଯେଉଁଟା ଆଉ ଗୋଟେ କ'ଣ କହୁଥିଲି ଆମର ନିଶ୍ଚିତ ଭାବରେ ଜଣେ ଶିକ୍ଷୟତ୍ରୀ ଅଛନ୍ତି ତାଙ୍କୁ ଟିକିଏ ପଚାରିଦେବା। ମ୍ୟାଡ଼ାମ୍, ଯେହେତୁ ଶିକ୍ଷକ ଶିକ୍ଷୟତ୍ରୀ 3 ଜଣ ଏଠି ଆମେ ଯାହା ଜାଣୁଛୁ, ନବମ ଶ୍ରେଣୀ ପାଇଁ ପୁଣି ଅଫ୍ଲାଇନ୍ରେ ଆପଣ ଅନଲାଇନ୍ରେ ପାଠ ପଢ଼େଇବେ, ସେଥିପାଇଁ ସମୟ କେତେ କଷ୍ଟ ହେବ ଏ ସମୟ ଭିତରେ, ଆଉ ସମୟ ସାରଣୀ କ'ଣ ରହିଛି, କେତେରୁ କେତେ ସ୍କୁଲ ଖୋଲିବ? ସ୍କୁଲଟା ଆମର 10ରୁ 1:30 ପର୍ଯ୍ୟନ୍ତ ଏଇଟା ଏବେ କାଲିଠୁ ଚାଲିବ, ଆମେ ଛୁଆଙ୍କୁ 9:30 ଆସିବା ପାଇଁ କହିଦେଉଛୁ, ପୁରା କ୍ଲାସ୍ଟା ଆମେ 10ରୁ ଆରମ୍ଭ କରିଦେବୁ। ଆଉ ନିଶ୍ଚିତ ଭାବେ ଟିକେ ଅସୁବିଧା ହେବ, ଆମେ ଯେହେତୁ କମ୍ ଟିଚର୍, ଫିର୍ ବି ଆମେ ହିନ୍ଦୀ ଡେପୁଟେସନ୍ ଲାଗି ଚେଷ୍ଟା କରୁଛୁ 3 ଡେଜ୍ ଡେପୁଟେସନ୍ ପାଇଁ। ଆଉ ଯେହେତୁ ଖାଲି 10th ଖୋଲିବ, ଆମର ଷ୍ଟୁଡେଣ୍ଟ ବି ଟିକେ କମ୍, ଆମର ଗ୍ରୁପିଂ 2ଟା ଗ୍ରୁପିଂ ହେବ, ତ ଆମେ ଭାବୁଛୁ ଆମେ ସେଟା ମ୍ୟାନେଜ୍ କରିପାରିବୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ତ ଯେଉଁ ପ୍ରସ୍ତୁତି ହେବା କଥା ପ୍ରସ୍ତୁତି ଚାଲିଛି, ଫୁଲ୍ ଦମ୍ରେ ପ୍ରସ୍ତୁତି କରୁଛନ୍ତି, ଯେହେତୁ ଏଠି କେବଳ 33 ଜଣ ଛାତ୍ରଛାତ୍ରୀ ରହୁଛନ୍ତି ଦଶମ ଶ୍ରେଣୀରେ, ତ 2ଟି ଗ୍ରୁପ୍ କରାଯିବ, ଯେହେତୁ 20ରୁ 25 ଜଣ ଗୋଟିଏ ଶ୍ରେଣୀଗୃହରେ ବସିବେ, ତଦନୁଯାୟୀ ନବମ ଶ୍ରେଣୀ ମଧ୍ୟ ଅନଲାଇନ୍ରେ ପାଠ୍ୟକ୍ରମ ସେପଟେ ଜାରି ରହିବ ଏବଂ ଯାହା ଏସ୍ଓପି ଆସିଛି ଛାତ୍ରଛାତ୍ରୀମାନେ ପାଣି ବଟଲ୍ ନେଇ ଆସିବେ, ସେ କାହାକୁ ସେୟାର କରିପାରିବେ ନାହିଁ, ଅନ୍ୟପକ୍ଷରେ ଘରୁ ଖାଦ୍ୟ ନେଇ ଆସିବେ କିନ୍ତୁ କାହାକୁ ସେୟାର କରିପାରିବେ ନାହିଁ, ଏଠି ବି ତାଙ୍କ ପିଇବା ପାଣିର ବ୍ୟବସ୍ଥା ଅଛି, ମାସ୍କ ପିନ୍ଧିବେ, ସାନିଟାଇଜର ଚାହିଁଲେ ଘରୁ ଧରିକି ଆସିପାରିବେ, ଏଠି ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଉଛି, ହ୍ୟାଣ୍ଡ ସାନିଟାଇଜର ତମାମ ବ୍ୟବସ୍ଥାକୁ ଏଠି ଯେଉଁ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି ତାକୁ ଧ୍ୟାନ ଦେଉଛନ୍ତି ଏବଂ କିଭଳି ଭାବରେ ଯେହେତୁ ଦୀର୍ଘଦିନ ପରେ ସ୍କୁଲ ରହିଛି ମନରେ ଉତ୍ସୁକତା ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର, ଶିକ୍ଷକଙ୍କର, ତ ଇଏ ଯେଉଁ ଅଫ୍ଲାଇନ୍ ପାଠ୍ୟକ୍ରମ କେତେ ସୁରୁଖୁରୁରେ ଚାଲୁଛି ଏହା ଆଗକୁ ଜଣାପଡ଼ିବ। ନଳିନୀ ନିହାତି ଭାବରେ ଗୁଣମଣି, ଆସନ୍ତାକାଲି ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପିଲାଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି ସେ ବ୍ୟବସ୍ଥାକୁ ନେଇ ପିଲାମାନଙ୍କ ଭିତରେ କେତେ ଖୁସି ଆସୁଛି ଏବଂ ଅପରପକ୍ଷରେ କିଛି ଅଭିଭାବକଙ୍କ କ୍ଷେତ୍ରରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳୁଛି ଯେ ସେମାନେ
ସାଟିସ୍ଫାଏଡ୍ ଅଛନ୍ତି ସ୍କୁଲ ଖୋଲିବାକୁ ନେଇ ଏବଂ କିଛି ମଧ୍ୟ ଟେନସନରେ ଅଛନ୍ତି, କିନ୍ତୁ ଆସନ୍ତାକାଲି ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କଟକରେ ବର୍ତ୍ତମାନ କିଭଳି ବ୍ୟବସ୍ଥା କରାଯାଇଛି, ଆସନ୍ତାକାଲି ପାଇଁ ପୂର୍ବ ପ୍ରସ୍ତୁତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଙ୍କ। କିରଣ, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ଅଛନ୍ତି, ସେଠାରେ ପୂର୍ବ ପ୍ରସ୍ତୁତି କିଭଳି ଭାବରେ ରହିଛି ଏବଂ ଏ ସବୁର ତଦାରଖ କରିବା ପାଇଁ କିଏ ସ୍କୁଲରେ ଉପସ୍ଥିତ ଅଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି? ବାଇଟ୍ ରେକର୍ଡ ନବା, ଦେଖନ୍ତୁ ନିଶ୍ଚିନ୍ତ ରୂପେ ଦୀର୍ଘ ଦିନ ପରେ କାଲି ଦଶମ ଏବଂ ଦ୍ୱାଦଶ ସ୍କୁଲ ଖୋଲିବ ଏବଂ ଯାହା 26 ତାରିଖ ସରକାର ଘୋଷଣା କରିଥିଲେ। ଆପଣ ଦେଖୁଥିବେ ଆମେ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ କ୍ଲାସରୁମ୍ କୁହନ୍ତୁ, ପିଣ୍ଡା କୁହନ୍ତୁ, ଯେକୌଣସି କକ୍ଷ କୁହନ୍ତୁ, ସବୁକୁ ସାନିଟାଇଜ୍ କରାଯାଉଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ସାନିଟାଇଜ୍ କରାଯାଉଛି ଏବଂ ଯେଉଁ ଶ୍ରେଣୀଗୃହ ରହିଛି ଶ୍ରେଣୀଗୃହକୁ ମଧ୍ୟ ସାନିଟାଇଜ୍ କରାଯାଉଛି, ଯେଉଁଠି ପିଲାମାନେ ବସିବେ, ସୋସିଆଲ୍ ଡିଷ୍ଟାନ୍ସ କେମିତି ରହିବ ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପିଲାମାନେ କେମିତି ଆସିବେ ଏବଂ ଯାହା କୋଭିଡ୍ ଗାଇଡ଼ଲାଇନ୍ ରହିଛି ଏବଂ ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମ ଅନୁସାରେ କିଭଳି ଆସିବେ ଏବଂ ପିଲାମାନେ ପାଠ ପଢ଼ିବେ। ସବୁଠୁ ବଡ଼ କଥା ହେଲା ସ୍କୁଲକୁ ସାନିଟାଇଜ୍ କରାଯାଇଛି, ପୁରା ସଫା କରାଯାଇଛି ଏବଂ ସଫା କରାଯିବା ପରେ କାଲିଠୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆସିବେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ ଏବଂ ତାଙ୍କର ଯେଉଁ ରହିଛି ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସରକାର କହିଥିଲେ ଯେ ଯେଉଁ କୁହନ୍ତି ପରିବାର ଅଭିଭାବକମାନଙ୍କର ଯେଉଁ କନ୍ସର୍ଣ୍ଣ ଆଣିବେ ଏବଂ ସେମାନେ ଆସି ପାଠ ପଢ଼ିବେ। ତେବେ ଆମ ସହିତ ଅଛନ୍ତି ସ୍କୁଲର ଗୁରୁଜୀ, ଗୁରୁଜୀଙ୍କଠାରୁ ପଚାରି ବୁଝିବା। ଗୁରୁଜୀ ଟିକେ ପ୍ରଥମେ ଆପଣ ନାଁ ଜାଣିବାକୁ ଚାହିଁବେ? ଅଜୟ କୁମାର ଜଟ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତୁଳସୀପୁର। କାଲି ପାଇଁ ଦେଖନ୍ତୁ ଆମେ ପୁରା ସ୍କୁଲର ସବୁ ରୁମ୍ ଗୁଡ଼ିକ ସହିତ ହତା ହତା ସହିତ ସବୁ ଥିଲା ତାକୁ ପରିଷ୍କାର ପରିଚ୍ଛନ୍ନ କରିଛୁ। ସ୍କୁଲରେ ପିଲା ଯେହେତୁ ଆସୁନାହାନ୍ତି, ହତାରେ ପ୍ରବଳ ଘାସ ହୋଇଥିଲା, ତାକୁ ଏବେ ଦେଖୁଛନ୍ତି କେତେ ପରିଷ୍କାର କରିଛୁ। ତା ସହିତ ବ୍ୟବସ୍ଥା କରିଛୁ, ସ୍କୁଲରେ ପଶିଲା ବେଳକୁ ଗୋଲ ଗୋଲ ମାରିଦିଆ, 6 ଫୁଟର ଦୂରତା ନିଶ୍ଚିତ ଭାବରେ ମେଣ୍ଟେନ୍ ପିଲାମାନେ କରିବେ, ମାସ୍କ ବାନ୍ଧିବେ, ହ୍ୟାଣ୍ଡ ୱାଶ୍ ପାଇଁ ବିଭିନ୍ନ ଜାଗାରେ ଆମର ସାନିଟାଇଜର ରହିଛି, ପ୍ଲସ୍ ହେଉଛି ସାବୁନ ରହିଛି, ହାତ ଧୋଇବେ, ସାନିଟାଇଜ୍ ହେବେ, କ୍ଲାସରୁମ୍କୁ ପଶିବେ, କ୍ଲାସରୁମ୍ରେ ପ୍ରତି କ୍ଲାସରୁମ୍ରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଆଉ ଟାଇମ୍ ଟୁ ଟାଇମ୍ ପିଲାମାନେ ସାନିଟାଇଜ୍ ହେବେ। ଆମେ ଗୋଟେ ଫର୍ମାଟ୍ ଦେଇଛୁ, ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛୁ, ସେମାନେ ଡାଉନଲୋଡ଼୍ କରି ସେମାନଙ୍କର ଯେଉଁ ପିଲାମାନେ ଆସିବେ କ୍ଲାସ୍ କରିବା ପାଇଁ ପ୍ରାୟ ବୋଧେ ସମସ୍ତେ ଆସିପାରନ୍ତି ଆଉ ସେମାନେ ମତାମତ ନିଶ୍ଚିତ ଲେଖୁଛନ୍ତି, ତା ସହିତ ଅନୁମତି ମଧ୍ୟ ଦେଉଛନ୍ତି, ପିଲା ପାଠ ପଢ଼ି ଆସିଲେ ତାଙ୍କୁ କିଛି ଅସୁବିଧା ନାହିଁ। ଏଠି ଦ୍ୱାଦଶ ମିଶିକି 300 ପାଖାପାଖି 300 ପିଲା ଅଛନ୍ତି। ଆମେ ତ ବହୁତ ଏକ୍ସାଇଟେଡ଼୍ ଅଛୁ, ବହୁତ ଦିନ ପିଲାଙ୍କ ମୁହଁ ଦେଖିପାରୁନୁ, ପିଲାମାନେ ଗୁରୁଜୀଗୁରୁ ଆମେ ଦେଖିପାରୁନାହାନ୍ତି, ତେଣୁ ପିଲା ବିଦ୍ୟାଳୟରେ ଆମ ବିଦ୍ୟାଳୟର ଦେବତା ହେଉଛନ୍ତି ପିଲା, ତେଣୁ ତାଙ୍କୁ ଯେତେବେଳେ ଦେଖି ମନ ତ ନିଶ୍ଚିତ ଭାବରେ ଖୁସି ରହିବ ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯାହା ହଉ ଏଇ କଟକଣା ମଧ୍ୟରେ ମଧ୍ୟ ସ୍କୁଲ ଖୋଲିବା ପାଇଁ ଡିସିସନ ନେଇଛି। ନିହାତି ଭାବରେ କିରଣ, ବର୍ତ୍ତମାନର ସିଚୁଏସନକୁ ନେଇ ଯଦି ଦେଖିବା, ଗୁରୁ ଏବଂ ଶିଷ୍ୟ ଭିତରେ ଗୋଟେ ଲମ୍ବା ଗ୍ୟାପ୍ ରହିଥିଲା, କିନ୍ତୁ ଏ ଗ୍ୟାପ୍ ବର୍ତ୍ତମାନ କମିବା ପାଇଁ ଯାଉଛି, ଆସନ୍ତାକାଲିଠାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍କୁଲରେ ଅଛନ୍ତି, ଆସନ୍ତାକାଲି ପାଇଁ କ'ଣ ପୂର୍ବ ପ୍ରସ୍ତୁତି ସେଠାରେ କରାଯାଉଛି ଏବଂ ପିଲାଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଦେଖୁଛନ୍ତି ଆପଣ ସ୍କୁଲ ଖୋଲିବାକୁ ନେଇ, ଆଉ ଯେଉଁ ସ୍ଥାନରେ ଆପଣ ଅଛନ୍ତି ଜାଣିବା ପାଇଁ ଚାହିଁବୁ ମଧ୍ୟ, ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ କେତେ ପିଲା ଅଛନ୍ତି, କେତେ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ପାଠପଢ଼ାକୁ ନେଇ? ନଳନୀ, ଦେଖନ୍ତୁ ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମେ ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟାମନ୍ଦିର ଯେଉଁ ରହିଛି ସେହି ସ୍କୁଲରେ ବର୍ତ୍ତମାନ ଆମେ ରହିଛୁ ଏବଂ ଚିତ୍ର ମୁଁ ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନ୍କୁ। ଦେଖନ୍ତୁ ଇଏ ହେଉଛି ସେହି କ୍ଲାସରୁମ୍ର ଚିତ୍ର, ସିଧାସଳଖ କ୍ୟାମେରାମ୍ୟାନ୍କୁ ମୁଁ କହିବି ଟିକେ ସିଧାସଳଖ ଏ ଚିତ୍ର ଦେଖିବା ପାଇଁ କହିବି କିଭଳି ଭାବେ। ଦେଖନ୍ତୁ ପ୍ରଥମେ ଇଏ ହେଉଛି କ୍ଲାସ୍ରେ ଯେଉଁ ରହିଛି ଦ୍ୱାଦଶ ଶ୍ରେଣୀର ଯେଉଁ କ୍ଲାସ୍ ରହିଛି ତା'ର ବ୍ଲାକ୍ବୋର୍ଡ଼କୁ କିଭଳି ଭାବେ ସଫା ସୁତୁରା କରାହେଉଛି ଏବଂ ମୋର ଡାହାଣ ପାର୍ଶ୍ୱରେ ଯେଉଁ ରହିଛନ୍ତି କିଛି କର୍ମଚାରୀ ମଧ୍ୟ ସ୍କୁଲ କର୍ମଚାରୀ ରହିଛନ୍ତି ଯେଉଁଗୁଡ଼ିକ ଦେଖନ୍ତୁ କିଭଳି ଭାବେ ଚେୟାର ଟେବୁଲ୍ସ ପୁରାପୁରି ସଫା ସୁତୁରା କରୁଛନ୍ତି, କ୍ଲାସରୁମ୍କୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ତାହା ପୁଣି ନିଜେ ଖୋଦ ପ୍ରଧାନାଚାର୍ଯ୍ୟ ଉପସ୍ଥିତ ରହିଛନ୍ତି, ପ୍ରଧାନାଚାର୍ଯ୍ୟଙ୍କ ଉପସ୍ଥିତିରେ ତଦାରଖରେ ଏସବୁ କ୍ଲିନ୍ କରାହେଉଛି। ଯେହେତୁ ଆସନ୍ତାକାଲି ଯେତେବେଳେ କରୋନାର ସ୍ଥିତି ନିୟନ୍ତ୍ରଣକୁ ଆସିଛି ସେତେବେଳେ ରାଜ୍ୟ ସରକାର ଆସନ୍ତାକାଲି ଦ୍ୱାଦଶ ଏବଂ ଦଶମ ଶ୍ରେଣୀର କ୍ଲାସ୍ ଖୋଲିବା ପାଇଁ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ତ ସିଧାସଳଖ ଆମେ ପ୍ରଧାନାଚାର୍ଯ୍ୟଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କହିବେ ଯେ କିଭଳି ଭାବେ ସ୍କୁଲର ବର୍ତ୍ତମାନ ସଫା ସୁତୁରା ଚାଲିଛି,
କେତେ ଷ୍ଟ୍ରେଙ୍ଥ ଅଛି, ଦଶମ ଶ୍ରେଣୀରେ କେତେ ପିଲା ରହୁଛନ୍ତି ଏଠାରେ, ପ୍ଲସ୍ ଟୁର କେତେ ପିଲା ରହୁଛନ୍ତି, ଦ୍ୱାଦଶ ଶ୍ରେଣୀରେ କେତେ ପିଲା ରହୁଛନ୍ତି, ଏବଂ ତ ଆମେ ଦେଖୁଛୁ ବର୍ତ୍ତମାନ ସଫା ସୁତୁରା କ୍ଲାସ୍ ଚାଲିଛି, କେତେ ଦୂର ପ୍ରୋସେସ୍ ଚାଲିଛି ଆପଣଙ୍କର? ଆମର ପ୍ଲସ୍ ଟୁରେ ସାଇନ୍ସରେ 512, କମର୍ସରେ 128 ଏବଂ ଦଶମରେ 342 ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ବହୁତ କ୍ଲାସରୁମ୍, ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ବେଞ୍ଚରେ ଦୁଇଜଣ ବସିବେ, ତେଣୁ ବହୁତ କ୍ଲାସରୁମ୍ ନେଇଛୁ। ଏବଂ ଗତକାଲିଠୁ, ଯେହେତୁ ଆସନ୍ତାକାଲି ଛାତ୍ରଛାତ୍ରୀ ଆସିବେ, ଗତକାଲିଠୁ ଆମେ ଏଇ ସଫା ପ୍ରକ୍ରିୟାକୁ ଜାରି ରଖିଛୁ। ପ୍ରତି ରୁମ୍ କମ୍ପ୍ଲିଟ୍ କ୍ଲିନ୍ ହେଉଛି, ସାନିଟାଇଜର୍ ହେଇଛି ଏବଂ ହ୍ୱାଇଟ୍ ବୋର୍ଡ଼ ସବୁ କ୍ଲିନ୍ ହେଇଛି, ପିଲାଙ୍କର ବସିବା ଜାଗା କ୍ଲିନ୍ କରାହେଉଛି। ଏଇ ପ୍ରୋସେସ୍ କଣ୍ଟିନ୍ୟୁ, ଯେତେ ଦିନ ପର୍ଯ୍ୟନ୍ତ କୋରୋନା ଥିବ, ଭୟ ଥିବ, ପ୍ରତିଦିନ ଆମେ 2-3 ଥର କରିବୁ। କିନ୍ତୁ ଆସନ୍ତାକାଲି ପିଲା ଆସିବା ପୂର୍ବରୁ ଆମେ ଟୋଟାଲି କ୍ୟାମ୍ପସ୍ ଏବଂ କ୍ଲାସରୁମ୍ ସବୁକୁ ସମସ୍ତେ କର୍ମଚାରୀ ଆମର ସହଯୋଗ କରି କ୍ଲିନ୍ କରିବାରେ ଚଲାଗିଛନ୍ତି। ଗୋଟେ କଥା ହେଉଛି, ଯେତେବେଳେ ଷ୍ଟ୍ରେଙ୍ଥ ଅଧିକ ଅଛି, ପୂର୍ବରୁ ଗୋଟେ ଗୋଟେ ଚେୟର୍ରେ ଯେତିକି ଷ୍ଟ୍ରେଙ୍ଥ ବା ଯେତିକି ରୁମ୍ର ବ୍ୟବସ୍ଥା କରିଥିଲେ, ଯେହେତୁ ଏବେ ଟିକେ SOP ମାନିବାକୁ ପଡ଼ୁଛି ଏବଂ ଗୋଟେ ଗୋଟେ ଚେୟର୍ରେ 2 ଜଣ ପିଲାକୁ ବସାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତ କେତେଟା ରୁମ୍ର ଆବଶ୍ୟକ ଅଛି, କେତେଟା ସେକ୍ସନ୍ କରିଛନ୍ତି, କେମିତି ପିଲାମାନେ ସୁରକ୍ଷିତ ବସିବେ, SOP ଗାଇଡ଼ଲାଇନ୍ କିଭଳି ମାନିବେ, ସେ ପ୍ରସ୍ତୁତି କ'ଣ ରହିଛି ଆପଣଙ୍କର? ଆମର 500 ବାହାରକୁ ସବୁବେଳେ 10 ସେକ୍ସନ୍ରେ ବସୁଥିଲୁ, ପ୍ରତି 50 ଜଣ, ବର୍ତ୍ତମାନ ତାକୁ 15 ସେକ୍ସନ୍ ସାଇନ୍ସ ପାଇଁ କରିଦେଇଛୁ। ଯେହେତୁ ଯେଉଁ ବେଞ୍ଚ ଦେଖୁଛନ୍ତି, ପ୍ରତି ବେଞ୍ଚରେ 2 ଜଣ ବସିବେ, ତେଣୁ 10 ସେକ୍ସନ୍କୁ ଏଇ ଯେଉଁ କୋରୋନା ପାଇଁ 15 ସେକ୍ସନ୍ କରିଦେଇଛୁ। ସେଭଳି କମର୍ସର ମଧ୍ୟ 2 ସେକ୍ସନ୍କୁ 4 ସେକ୍ସନ୍ କରିଦେଇଛୁ। ଆମର 10th ମଧ୍ୟ 17 ସେକ୍ସନ୍ରୁ ବର୍ତ୍ତମାନ 10 ସେକ୍ସନ୍ କରିଦେଇଛୁ। ଏହାଦ୍ୱାରା ପିଲାମାନେ ପରସ୍ପର ଯେଉଁ ଛାଡ଼ିକି ବସିବେ, 3 ଗୁରୁତ୍ୱ ଦିଆହେଇଛି, ମାସ୍କ, ସାନିଟାଇଜର୍ ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସିଂ, ତାକୁ ବହୁତ ଗୁରୁତ୍ୱ ଦେଇକି ଆମେ କାମ ଆଗେଇ ରଖିଛୁ। ଯେହେତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ମାନିବା ପାଇଁ କୁହାଯାଉଛି, ସେଥିପାଇଁ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସେହି ଆଧାରରେ ହିଁ ଆସନ୍ତାକାଲି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। କଟକରୁ ଆମ ସହିତ କିରଣ କାନୁନଙ୍କୁ ମଧ୍ୟ ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ଲାଇଭ୍ରେ ରହିଥିଲେ, ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।